ଆପଣ ଜଣେ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଜନା କରାନ୍ତୁ। ସେ ନିଶ୍ଚୟ ଆମ ଦୁଃଖ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ। ସତ କଥାଟିଏ କହିଲୁ ପ୍ରିୟେ, ମୁଁ ଯାଉଛି ମାଳିସାହିକୁ। ସେଇଠାରେ ବନାରଣା ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମୋତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥାଅ।